ଅତ୍ୟନ୍ତ ଦୁଃଖରେ ବୁଝିଛି କିନ୍ତୁ ୟା ଭିତରେ ରହିକରି ମୁଁ ସୋହମ ଅନୁଭବ କରୁଛି। ମୁଁ ଅନୁଭବ କରୁଛି ମୁଁ ହଉଛି ବ୍ରହ୍ମ ସତ୍ତା, ମୁଁ ହଉଛି ବ୍ରହ୍ମ। এই ପ୍ରକାର ଅନୁଭବ ମୁଁ କରୁଛି। ମାତୃଗୃହରେ ମୁଁ ସୁଖରେ ଅଛି ଏ କଥା ନୁହଁ, ଦୁଃଖରେ ଅଛି, କିନ୍ତୁ ମୁଁ ସୋହମ ଅନୁଭବ କରୁଛି। ଗର୍ଭାୟ ନ ନିର୍ଜୀଗମିଷ୍ୟେ ବହି। ତେଣୁ ଇଏ ବାହାରକୁ ଗଲେ କିଛି ମୁଁ ସୁଖରେ ଦେଖାଉନି, କିନ୍ତୁ ମୁଁ ଅନୁଭବ କରୁଛି ସୋହମ, ମୁଁ ହିଁ ବ୍ରହ୍ମ ପଦାର୍ଥ। ଜୀବାତ୍ମା ପରମାତ୍ମା ଏକାକାର ହେଇକି ଅଛି, ମୁଁ ବ୍ରହ୍ମ ବୋଲି ଅନୁଭବ କରିପାରୁଛି। କିନ୍ତୁ ବାହାରକୁ ପଳେଇଲେ କ'ଣ ହବ? ଗର୍ଭାତ ନ ଜିଗମିଷେ। ବାହାରକୁ ଯିବାକୁ ମୁଁ ଚାହୁଁନି ପ୍ରଭୁ, ତେଣୁ ବାହାରକୁ ପଳେଇଲେ ହବ କ'ଣ? ବହି ଅନ୍ଧ ରୂପେ। ଏ ବାହାରଟା ସଂସାରଟା ହଉଛି ଗୋଟେ ଅନ୍ଧକାର।